ପୁରୀ ନାମ ପରିବର୍ତ୍ତନକୁ ବିରୋଧ କରି 30ରୁ ଉର୍ଦ୍ଧ ଅନୁଷ୍ଠାନ ଏକତ୍ରିତ। ପୁରୀର ନାମ ପରିବର୍ତ୍ତନ ପ୍ରସ୍ତାବକୁ ବିରୋଧ କରିବା ପାଇଁ ପୁରୀ ଓ ପୁରୀ ଜିଲ୍ଲାର ପ୍ରାୟ 30ରୁ ଉର୍ଦ୍ଧ ଅନୁଷ୍ଠାନ ଏକତ୍ରିତ ହୋଇଛନ୍ତି। ପୁରୀର ନାମକୁ ପୁରୀ ରଖିବା ପାଇଁ ବା ସୁରକ୍ଷା ଦେବା ପାଇଁ ପୁରୀ ନାମ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇଛି। ପୁରୀର ନାମ ପରିବର୍ତ୍ତନ ପ୍ରସ୍ତାବକୁ ଆଗାମୀ ଦିନରେ ଗଣତାନ୍ତ୍ରିକ ଆଧାରରେ ବିଭିନ୍ନ ତରିକାର ବିରୋଧ କରିବା ପାଇଁ ବୈଠକରେ ସ୍ଥିର କରାଯାଇଥିଲା। ଏଥିପାଇଁ ଉକ୍ତ କମିଟି ଜନସାଧାରଣଙ୍କ ମତାମତ ନେବା ପାଇଁ ଜନସମ୍ପର୍କ ଯାତ୍ରା କରିବାକୁ ସ୍ଥିର କରାଯାଇଛି। ଏହି ସମ୍ପର୍କରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସନକୁ ଅବଗତ କରାଯିବା ପାଇଁ ମତ ପ୍ରକାଶ ପାଇଛି। ଜଗନ୍ନାଥ ବିଶ୍ୱର ଦେବତା ଅଟନ୍ତି, ସେ କେବଳ ପୁରୀରେ ସୀମିତ ନୁହନ୍ତି। ତେଣୁ ଜଗନ୍ନାଥଙ୍କୁ ପୁରୀ ସହିତ ଯୋଡ଼ି ସର୍ବବ୍ୟାପୀ ଜଗତରନାଥ ଜଗନ୍ନାଥଙ୍କୁ ସୀମିତ କରିବା ବୈଠକରେ ନିନ୍ଦା କରାଗଲା। ଆଗାମୀ ଦିନରେ ଏକ ସାଧାରଣ ସଭା ଆୟୋଜନ କରାଯାଇଛି। ବିଭିନ୍ନ ଐତିହାସିକ, ସାଂସ୍କୃତିକ ଓ ପ୍ରଶାସନିକ ଅଧିକାରୀମାନଙ୍କୁ ନିମନ୍ତ୍ରଣ କରାଯାଇ ଏହି ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରିବା ପାଇଁ ଆଜିର ବୈଠକରେ ସମସ୍ତ ଅନୁଷ୍ଠାନ କର୍ମକର୍ତ୍ତା ଓ ଉପସ୍ଥିତ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି।